ପଦ୍ମ ଫୁଲ ଫୁଟିବା ପାଇଁ ସାଧାରଣତଃ ଆର୍ଦ୍ର ଜଳବାୟୁ ଆଉ ତାପମାତ୍ରାଟା 30ରୁ 40 ଭିତରେ ରହିଲେ ଗଛରେ ବହୁତ ମାତ୍ରାରେ ଫୁଲ ଫୁଟିଥାଏ। ଏ ବର୍ଷ ଯେତେବେଳେ ଝିପିଝିପି ବର୍ଷା ଆରମ୍ଭ ହୋଇଗଲା, ସେବେଠୁ କଢ଼ ହେବାର ଆରମ୍ଭ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହୋଇକି ବହୁତ ଗୁଡ଼ିଏ କଢ଼ ହେଇଛି। ଆଉ ଫୁଲଟି ତ ଦେଖିବା ପାଇଁ ପୁରା ପ୍ଲାଷ୍ଟିକ୍ ଫୁଲ ଭଳି ଦେଖାଯାଏ। ସାଧାରଣତଃ ଆକୁ ଆମେ ବାଡ଼ିରେ ଲଗାଇ ପାରିବା, ଛାତରେ ମଧ୍ୟ ଲଗାଇଲେ ଆକୁ ଖରା 8 ଘଣ୍ଟା ଯେମିତି ହେଲେ ଖରା ଦରକାର। ଆଉ ଏ ବର୍ଷ ନୂଆ କରି ଲଗାଇଥିଲି ଏଇଟା ଆସନ୍ତା ଗଲା ବର୍ଷଠୁ, କିନ୍ତୁ ଫୁଟି ନଥିଲା। ଏଇ ବର୍ଷ ଫୁଟିଲା। ତାକୁ ଖରା ପାଉନଥିଲା, ତେଣୁକରି ତାକୁ ତଳକୁ ଘୁଞ୍ଚେଇ ଦେଇଥିଲି। ଧଳା ପଦ୍ମଟି ଫୁଟିଛି। ଏଗୁଡ଼ିକ ସାଧାରଣତଃ 108 ବାଲା ପାଖୁଡ଼ା, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ପଦ୍ମ ଲଗାଇବାଟା ବହୁତ ସହଜ। ଫୁଟି ଯାଇଥିବ ନା, ବହୁତ ମନ ପୁରା ଆନନ୍ଦ ଲାଗିଥାଏ। ଆଉ ଠାକୁରଙ୍କୁ ଦେଲେ ତ ଠାକୁର ପୁରା ଭରପୁର ଦେଖାଯାଆନ୍ତି। ଗଛଟା ପୁରୁଣା ହେଇଗଲାଣି, ତେଣୁକରି ଆ ଷ୍ଟିମ୍ ଗୁଡ଼ାକ ବହୁତ ଉଚ୍ଚା ଉଚ୍ଚା ହେଇଯାଇଛି, ପୁରା 5 ଫୁଟ ଉଚ୍ଚା ହେଇଛି। ଆଉ ଫୁଲଟି ମଧ୍ୟ ବହୁତ ବଡ଼ ଫୁଟିବ ଯାହା ଜଣାପଡ଼ୁଛି। ପଦ୍ମ ଲଗାନ୍ତୁ, ଠାକୁରଙ୍କୁ ଦିଅନ୍ତୁ। ଜୟ ଜଗନ୍ନାଥ।